ଜନ୍ମଗତ ହେଉ କି କୌଣସି ରୋଗଜନିତ ସମସ୍ୟା କିମ୍ବା ଦୁର୍ଘଟଣା, ଏସବୁ କାରଣରୁ ସୃଷ୍ଟି ହେଉଥିବା ଶାରୀରିକ ସମସ୍ୟା ଜଣେ ବ୍ୟକ୍ତିର ଜୀବନକୁ ଜଟିଳ କରିଦେଇପାରେ। ଅନେକ ସମୟରେ ଏହା ଭିନ୍ନକ୍ଷମ ଅବସ୍ଥାକୁ ଟାଣି ନେଇଥାଏ। ଏଇଭଳି ବିଭିନ୍ନ ଶାରୀରିକ ସମସ୍ୟା ଭୋଗୁଥିବା ବ୍ୟକ୍ତି ତଥା ଭିନ୍ନକ୍ଷମଙ୍କ ଚିକିତ୍ସା ଓ ପୁନର୍ବାସ ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ସମନ୍ୱିତ ଭୌତିକ ଚିକିତ୍ସା ସେବା ବା Integrated Physiotherapy Unit and Therapeutic Centre। Physiotherapy ସହ ବିଭିନ୍ନ ପ୍ରକାର ଆଧୁନିକ ଥେରାପିକୁ ମିଶାଇ ଏହି ସମନ୍ୱିତ ଭୌତିକ ଚିକିତ୍ସା ସେବା ବ୍ୟବସ୍ଥା କରାଯାଇଛି। ଦେଶର ବଡ଼ ବଡ଼ ସହରରେ ମିଳୁଥିବା ଏହି ଚିକିତ୍ସା ସେବା ଆଜି ସୁନ୍ଦରଗଡ଼ ଜିଲ୍ଲାର ସହରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ମିଳିପାରୁଛି। ମୁଁ ଆସିଲା ବେଳକୁ କିନ୍ତୁ ଧରି ଧରିକି ଚାଲୁଥିଲି। ହାତ ବି ମାନେ ସିଧା କରିକି, ଅଣ୍ଟା ବି ସିଧା କରିପାରୁନଥିଲି ବି। କିନ୍ତୁ ଏଇ ଫିଜିଓଥେରାପି କଲି। ଫିଜିଓଥେରାପି କଲାଠୁ ମୋର ଏବେ ମାନେ ପୁରା ସୁସ୍ଥ ହେଇକି ଚାଲୁଛି, ବୁଲୁଛି, ସବୁ କରିପାରୁଛି। ମୋ ଝିଅ 4 ବର୍ଷ 9 ମାସ ହେଲା। ସେ ଜନ୍ମ ହେଲା ବେଳକୁ ସିପି ଚାଇଲ୍ଡ ହେଲା। ଆଣିକି ଆସୁଛୁ ଏଠି ଡେଲି, ପ୍ରତିଦିନ ଆଣିକି ଦେଖିଲା ବେଳକୁ ଟିକେ ତାର ଡେଭଲପମେଣ୍ଟ ଧୀରେ ଧୀରେ ହେଉଛି। ଯେଉଁଟାକି ତାର ମୁଭମେଣ୍ଟ କରିପାରୁନଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ସେ ମୁଭମେଣ୍ଟ କରିବାକୁ ଲାଗିଲାଣି। କେତେକ ଜଟିଳ ରୋଗର ପ୍ରଭାବ, ଦୁର୍ଘଟଣା ଜନିତ ସମସ୍ୟା, ଅପରେସନ ପୂର୍ବ କିମ୍ବା ପରବର୍ତ୍ତୀ ଅବସ୍ଥା, ବାର୍ଦ୍ଧକ୍ୟ, ଶିଶୁଙ୍କ ଭିତରେ ନାନା ଜନ୍ମଗତ ସମସ୍ୟା ଏବଂ ବିଭିନ୍ନ ଜୀବନଶୈଳୀ ସମସ୍ୟା, ଏହିସବୁ କାରଣରୁ ଲୋକଙ୍କୁ ଫିଜିଓଥେରାପି ଭଳି ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ଏହି ସ୍ୱତନ୍ତ୍ର ଚିକିତ୍ସା ପାଇଁ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ରହିଛି ଭୌତିକ ଚିକିତ୍ସା ସେବା କେନ୍ଦ୍ର। ସେଠାରେ ଫିଜିଓଥେରାପି ସହ ଆଶୁ ନିରାକରଣ ଚିକିତ୍ସା, ବାକ୍ ଥେରାପି, ବ୍ୟବହାରିକ ଚିକିତ୍ସା ଓ ତାଲିମ ଏବଂ ଶିକ୍ଷା ଥେରାପି ଭଳି ବିଭିନ୍ନ ଆଧୁନିକ ଥେରାପି ଓ ପୁନର୍ବାସ ସେବା ଦିଆଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ଶିଶୁ ତଥା ସବୁ ବର୍ଗର ଲୋକେ ଏହି କେନ୍ଦ୍ରରୁ ଉପକୃତ ହେଉଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ପରିସରରେ ଥିବା ଏହି କେନ୍ଦ୍ରରେ ବିଭିନ୍ନ ଥେରାପି ପାଇଁ ଆଧୁନିକ ଚିକିତ୍ସା ଉପକରଣ ରହିଛି। ସେଠାରେ ନିଯୁକ୍ତ ତାଲିମପ୍ରାପ୍ତ ଥେରାପିଷ୍ଟମାନେ ରୋଗୀଙ୍କୁ ଦେଖି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଥେରାପି ଓ ପରାମର୍ଶ ଦେଉଛନ୍ତି। ଏହି ଆଧୁନିକ ସ୍ୱାସ୍ଥ୍ୟସେବାକୁ ଆଉ ଗୋଟିଏ ପାଦ ଆଗେଇ ନେଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି। ଏହା ଫଳରେ ଗ୍ରାମାଞ୍ଚଳର ରୋଗୀମାନେ ବିଶେଷ ଉପକୃତ ହେଉଛନ୍ତି। ପ୍ରତି କେନ୍ଦ୍ରରେ ଶିଶୁଙ୍କ ସୁବିଧା ପାଇଁ ଅଲଗା ଚିକିତ୍ସା କକ୍ଷର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନକ୍ଷମ ବ୍ୟକ୍ତି ଓ ଜରାଗ୍ରସ୍ତ ବରିଷ୍ଠ ନାଗରିକଙ୍କ ଚିକିତ୍ସା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସେମାନଙ୍କୁ ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ରକୁ ମାଗଣାରେ ନେବା ଆଣିବା ଲାଗି ପରିବେଶ ଅନୁକୂଳ ଇ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ସେହିପରି ଫୋନ୍ କଲ୍ ଆସିଲେ ଶଯ୍ୟାଶାୟୀ ରୋଗୀଙ୍କ ଘରେ ପହଞ୍ଚି ଥେରାପିଷ୍ଟମାନେ ସେମାନଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଗୋଡ଼ ଇଟା ପାରାଲିସ୍ ହେଇଗଲା, ବୁଝଲ? ଇଟା ମାରୁଛେ, ଟ୍ରିଟମେଣ୍ଟ ଧୀରେ ଧୀରେ କରୁଛେ, ଟିକେ ଟିକେ ଆଚ୍ଛା ହଉଛେ। ଆଉ ଗାଡ଼ି में ଆନୁଛେ, ଗାଡ଼ି में ପହଞ୍ଚାଉଛେ ଆଉ ଟ୍ରିଟମେଣ୍ଟ କରୁଛେ, ଭଲ ହଉଛେ, ଟିକେ ଟିକେ ବହୁତ बढ़िया ଲାଗୁଛେ। धन्यवाद करता हूँ गवर्नमेंट का कि ये फैसिलिटी हमारे बिरतापुर में छोटे से जगह में लाया। मेरे जैसा बहुत सारे डिसेबल पर्सन है, वो सभी का बहुत फायदा होगा। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିଛି ଏକ ଫିଜିଓଥେରାପି ଚିକିତ୍ସା କେନ୍ଦ୍ର। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସହ ବାହାରୁ ଆସୁଥିବା ରୋଗୀଙ୍କୁ ଏଠାରେ ବିଭିନ୍ନ ଥେରାପି ଦିଆଯାଉଛି। ନାନା ପ୍ରକାର ଜଟିଳ ଶାରୀରିକ ସମସ୍ୟା ଏବଂ ଅକ୍ଷମତାକୁ ନେଇ ଜୀବନ ସହ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କ ଲାଗି ଆଉ ଏକ ସମାଧାନ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଚାଲିଥିବା ଏହି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ମାଗଣାରେ ରୋଗୀମାନଙ୍କୁ ରୋବୋଟିକ୍ସ ଫିଜିଓଥେରାପି ସେବା ମିଳୁଛି। ବ୍ରେନ୍ ଷ୍ଟ୍ରୋକ୍, ସେରିବ୍ରାଲ ପାଲ୍ସି, ମେରୁଦଣ୍ଡ ଆଘାତ ଓ ଦୁର୍ଘଟଣା ପରବର୍ତ୍ତୀ ଚିକିତ୍ସା ସହ ପୁନର୍ବାସ ସେବା କ୍ଷେତ୍ରରେ ଏହା ରୋଗୀଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇପାରିଛି। ସେହିପରି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ପାଇଁ ମାଗଣାରେ କୃତ୍ରିମ ଅଙ୍ଗରୋପଣ ସୁବିଧା ମିଳୁଛି। ଏଠାରେ ଆଧୁନିକ କ୍ୟାଡ୍ କ୍ୟାମ୍ ପଦ୍ଧତିରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଉଛି। ଏଆର୍ସିରେ ଏବେ ରୋବୋଟିକ୍ ଥେରାପି ଚାଲିଛି। ସବୁ ଫ୍ରିରେ ହେଉଛି। ଥେରାପି ନେଲା ପରେ ଧୀରେ ଧୀରେ ମନଟା ହାଲକା ହେଲାଣି କି ମୁଁ ପୁଣି ଚାଷ କ୍ଷେତ୍ରକୁ ଫେରିବାକୁ ସମର୍ଥ ହେବି ବୋଲି। ସୁନ୍ଦରଗଡ଼ ଏଆର୍ସି ହସ୍ପିଟାଲକୁ ନେଇକି ଗଲେ। ତାପରେ ମାପ ନେଇକି ଗୋଡ଼ ଦେଲେ, ପ୍ରାକ୍ଟିସ୍ କରାଲି ସେଠି। ତାପରେ ମୁଁ ଚାଲିପାରିଲି। ସେଥିପାଇଁ ଏଆର୍ସି ଟିମ୍କୁ ଧନ୍ୟବାଦ ଜଣାଉଛି। କୁଷ୍ଠ ରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ ଯେଉଁମାନେ ବିଭିନ୍ନ ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କୁ ଏଆର୍ସି ମାଧ୍ୟମରେ କୃତ୍ରିମ ଅଙ୍ଗ ଓ ବିଭିନ୍ନ ପ୍ରକାର ସହାୟକ ଉପକରଣ ମାଗଣାରେ ଦିଆଯାଉଛି। ଯାହାମାନଙ୍କର ହାତ ଗୋଡ଼ ନାହିଁ, ସେମାନଙ୍କର ହାତ ଗୋଡ଼ ଦେବା ପାଇଁ ଆମର ମେଜରମେଣ୍ଟ ନେଉଛନ୍ତି। ଆମ ନିକଟରେ ସେମାନେ ଆମର ସୁବିଧାକୁ ଆସି ପହଞ୍ଚେଇ ଦେଉଛନ୍ତି। ଏତିକି ବହୁତ ବହୁତ ଭାଗ୍ୟର କଥା। ତେଣୁ ମୁଁ ଏବଂ ଆମର ଭାଇ ଭଉଣୀମାନେ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ସୁନ୍ଦରଗଡ଼ରେ ଚାଲିଥିବା ଏହି ଜନମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ସମନ୍ୱିତ ଭୌତିକ ଚିକିତ୍ସା ସେବା ଏ ଦିଗରେ ଏକ ବିଶେଷ ପଦକ୍ଷେପ ହୋଇପାରିଛି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟରେ ପୁଣି ଥରେ ସକ୍ଷମତା ଭରିଦେଇ ସେମାନଙ୍କ ଜୀବନ ଓ ଜୀବିକାକୁ ସ୍ୱାଭାବିକ କରିବାରେ ଏହା ନୂଆ ଆଶା ସଞ୍ଚାର କରିପାରିଛି।